ପ୍ରେମ ନମସ୍କାର। ଗୋଲ୍ଡେନ୍ ଏରା ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ ଏବଂ ମୋର ପୂଜ୍ୟ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଲିଖିତ ଅଖଣ୍ଡ ଜ୍ୟୋତି ପୁସ୍ତକରୁ ଗୋଟିଏ ଅଧ୍ୟାୟ ହେଉଛି ଯୋଗ। ଯୋଗ ଆମେ କାହିଁକି କରିବା? ଯୋଗ କରିବା ଦ୍ୱାରା ଆମର କ'ଣ ଉପକାରିତା ମିଳିଥାଏ? ଯୋଗ ଆମ ଦୈନନ୍ଦିନ ଜୀବନରେ କେତେ ଆବଶ୍ୟକତା, ଆସନ୍ତୁ ସେ ବିଷୟରେ ଆଜି ଗୋଟିଏ ଭିଡ଼ିଓ ଦେଖିବା। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତି 2020 ମସିହା ଅଗଷ୍ଟ ମାସ ପ୍ରଥମ ଭାଗ ଯୋଗ। ଯୋଗର ପ୍ରକୃତ ଅର୍ଥ ହେଉଛି ନିଜର ମୂଳ ସ୍ୱରୂପରେ ସ୍ଥିତ ହୋଇଯିବା। ଯିଏ ନିଜର ବ୍ୟକ୍ତିତ୍ୱରେ କେନ୍ଦ୍ରିତ ହୋଇଯାଏ, ସ୍ୱସ୍ଥ ଚିତ ହୋଇଯାଏ, ସୁଖ ଦୁଃଖରୁ, ରାଗ ଦ୍ୱେଷରୁ, ମାନ ଅପମାନରୁ ଉର୍ଦ୍ଧ୍ୱରେ ଏବଂ ଏଥିରୁ ପାର ହୋଇଯାଏ, ତା ପାଇଁ ଜୀବନ ଯୋଗମୟ, ଆନନ୍ଦମୟ ଓ ଶାନ୍ତମୟ ହୋଇଯାଏ। ଅଧିକାଂଶ ମନୁଷ୍ୟ ଉପର ସ୍ତରରେ ସ୍ୱସ୍ଥ ହେବାର ବାହାନା କରନ୍ତି, ସେହି ଢଙ୍ଗକୁ, ସେହି ଆଡ଼ମ୍ବରକୁ ଜୀବନ ତମାମ ଦେଖାଇଥାନ୍ତି, କିନ୍ତୁ ତାଙ୍କର ବାସ୍ତବିକ ରୂପ ଅସ୍ୱସ୍ଥତା, ଅରାଜକତାରେ, ଅବ୍ୟବସ୍ଥାରେ ପରିପୂର୍ଣ୍ଣ ହୋଇଥାଏ। ଯିଏ ନିଜର ବ୍ୟକ୍ତିତ୍ୱରେ ସମଗ୍ରତା ପୂର୍ବକ କେନ୍ଦ୍ରିତ ହୋଇଯାଏ, ତା ପାଇଁ ବ୍ୟକ୍ତିତ୍ୱ ମୁଖା ହୋଇ ରହେ ନାହିଁ, ଜୀବନ ଏକ ଆଡ଼ମ୍ବର ହୋଇ ରହେ ନାହିଁ, ତା ପାଇଁ ଜୀବନ ଉତ୍ସବ ହୋଇଯାଏ, ବ୍ୟକ୍ତିତ୍ୱ ମୌଳିକ ହୋଇଯାଏ। ସାଧାରଣ କ୍ରମରେ ବ୍ୟକ୍ତି ନିଜ ପତ୍ନୀ ସମ୍ମୁଖରେ ଆଉ କିଛି, ମିତ୍ରମାନଙ୍କ ସମ୍ମୁଖରେ ଆଉ କିଛି, ପିଲାମାନଙ୍କ ସମ୍ମୁଖରେ ଆଉ କିଛି ଏବଂ ମାଲିକ ସମ୍ମୁଖରେ ଆଉ କିଛି ହୋଇଥାଏ। ବିଭିନ୍ନ ସମ୍ବନ୍ଧ ସମାନରେ ଯେଉଁ ବିଭିନ୍ନ ମୁଖା ଦ୍ୱାରା ଆମକୁ ବଢ଼ାଇବା ତଥା ଆବୃତ ହେବାକୁ ପଡ଼ିଥାଏ, ସେସବୁ ଆମକୁ ଆମର କେନ୍ଦ୍ରଠାରୁ ଦୂରକୁ ନେଇଯାଏ। ମନୁଷ୍ୟ ଯଦି ନିଜ ଭିତରେ ବିଭକ୍ତ ହୋଇଯାଇଛି, ତେବେ ତା ପକ୍ଷେ ଏକ ସମଗ୍ର ବିଚାରଣକୁ, ଏକ ସ୍ୱସ୍ଥ ଚିନ୍ତନକୁ ପ୍ରସ୍ତୁତ କରିପାରିବା ସମ୍ଭବ ନୁହେଁ। ତେଣୁ ଯୋଗ ବାହାରର ବାଟବଣାକୁ ଛାଡ଼ି ଭିତରର ସ୍ଥିରତାକୁ ପ୍ରାଥମିକତା ଦେଇଥାଏ। ଚିତ୍ତର ଶୁଦ୍ଧି, ମନର ସ୍ଥିରତା, ବ୍ୟକ୍ତିତ୍ୱର ସମଗ୍ରତା ଓ ଜୀବନର ସନ୍ତୁଳନ ହିଁ ଯୋଗର ବାସ୍ତବିକ ପରିଭାଷା, ଉଚିତ ବିବେଚନା ହୋଇଥାଏ। ତିରୁବଲ୍ଲୁବରଙ୍କ ଗୋଟିଏ କଥା ଏବଂ ଏକ ସତ୍ୟର ଝଲକ, ଜଣେ ବ୍ୟକ୍ତି ବ୍ୟଥିତ ମନସ୍ଥିତି ନେଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଭଗବାନ ମୋତେ ମନର ଶାନ୍ତି ପ୍ରଦାନ କରନ୍ତୁ। ଭାରତର ଏପରି କୌଣସି ମଠ, ମନ୍ଦିର, ଆଶ୍ରମ ନାହିଁ ଯେଉଁଠାକୁ ମୁଁ ଯାଇନାହିଁ। ଏପରି କୌଣସି ସନ୍ଥ ନାହାନ୍ତି ଯେଉଁମାନଙ୍କ ଚରଣରେ ମୁଁ ମଥା ଅବନତ କରିନାହିଁ, କିନ୍ତୁ ମୋତେ ଶାନ୍ତି ମିଳିଲା ନାହିଁ କାହିଁକି? ସନ୍ଥ ତିରୁବଲ୍ଲୁବର ଉତ୍ତର ଦେବାକୁ ପାଖରେ ରଖିଥିବା ଗୋଟିଏ ମୁଦ୍ରା ଉଠାଇଲେ, ତାକୁ ନିଜ ମୁଠି ଭିତରେ ବାନ୍ଧି ରଖିଲେ, ଆଉ ପୁଣି ତାକୁ ପଚାରିଲେ, କ'ଣ ତୁମେ ସେହି ମୁଦ୍ରାକୁ ବାହାର ବଗିଚାରୁ ଖୋଜି ଆଣିପାରିବ? ଆଶ୍ଚର୍ଯ୍ୟ ମିଶ୍ରିତ ସ୍ୱରରେ ବ୍ୟକ୍ତି ଜଣକ କହିଲେ, ଭଗବାନ ଯାହା ଆପଣଙ୍କ ହାତ ଭିତରେ ଅଛି ତାହା ମୋତେ ବାହାରେ କେମିତି ମିଳିବ? ସନ୍ଥ ତିରୁବଲ୍ଲୁବର କହିଲେ, ପୁତ୍ର ତାହା ହେଲେ ତୁମେ ଶାନ୍ତି ମଧ୍ୟ ବାହାରେ କାହିଁକି ଖୋଜୁଛ? ମନକୁ ସ୍ଥିର କର, ମନ ସ୍ଥିର ହୋଇଯିବ ତ ସେହି ଶାନ୍ତି ଭିତରେ ମିଳିଯିବ। ମନର ସ୍ଥିରତା, ବ୍ୟକ୍ତିତ୍ୱର ସନ୍ତୁଳନ ହେଉଛି ଯୋଗ। ତାହା ମାନବୀୟ ବ୍ୟକ୍ତିର ଚରମୋତ୍କର୍ଷ ମଧ୍ୟ। ଧନ୍ୟବାଦ। ନମସ୍କାର, ମୁଁ ପଞ୍ଚୁ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଗୋଲ୍ଡେନ୍ ଏରା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।